ଓଡିଶାରୁ ଅଯୋଧ୍ୟା ମନରେ କଣ ଆସିଲା ଯେ ହଠାତ୍ ଅଟୋ ନେଇକି ବାହାରି ପଡିଲେ? ଜୟ ଶ୍ରୀରାମ ସମସ୍ତଙ୍କୁ। ଆଜି ମୁଁ ଅଯୋଧ୍ୟା ଭୁବନେଶ୍ୱରରୁ ବାହାରିକି ଆସିଲି, କିନ୍ତୁ ମୁଁ ଏଠି ପହଞ୍ଚି ପାରିବି କି ବୋଲି ମୋର ସେଇଟା ଆଶା ନଥିଲା। ଯେହେତୁ ଘରୁ ବାହାରିଛି, ଯେହେତୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସି ଯାଇଛି, ଛଅ ଦିନ ଲାଗିଲା କଣ୍ଟିନ୍ୟୁ ଗାଡ଼ି ଚଲେଇକି ଆସିଲି ମୁଁ ରାସ୍ତା ରାସ୍ତାରେ ରହିକିରି, କିନ୍ତୁ ପ୍ରଭୁଙ୍କର ରାମଲୀଳା ଯେକି 22 ତାରିଖ ଦିନ ଯୋଉଟାକି ଏତେ ବଡ଼ ପ୍ରତିଷ୍ଠା ହେଇ ଆସୁଛି, ଏଠି ସାରା ବିଶ୍ୱ ଦେଖିବ, ଯୋଉ ବିଶ୍ୱ ଦରବାରରେ ଆଜି ଗୋଟେ ଅବତାର ପାଇଯାଇଛି ଅଯୋଧ୍ୟା ନାମ, ମୁଁ ବି ସେଇଭଳି ଆସି ପହଞ୍ଚି ଆସି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ ଆସିପାରିଥାନ୍ତେ ବା ଅନ୍ୟ କୌଣସି ମାଧ୍ୟମ ଥିଲା, କିନ୍ତୁ ଅଟୋ ନେଇକି ଏତେ ବାଟ ପାଖାପାଖି 800-900 କିଲୋମିଟର ଅଧିକ ହବ, 1200 କିଲୋମିଟର ହେଲା ଭୁବନେଶ୍ୱରରୁ, କିନ୍ତୁ ମୁଁ ଚାହିଁଥିଲି ଅଟୋରେ ବି, ମାନେ ଅଟୋରେ ଆସିବା କଥା ନୁହଁ, ମୋର ବି ଏଇଟା ବହୁତ ବଡ଼ ଭୁଲ ପଦକ୍ଷେପ, କିନ୍ତୁ ମୁଁ ଟ୍ରେନ୍ରେ ବି ଆସିପାରିଥାନ୍ତି କିମ୍ବା କୋଉଥିରେ ବି ଆସିପାରିଥାନ୍ତି, କିନ୍ତୁ ଏଇ ଯୋଉ ନିଜର ସ୍ୱାଧୀନ ହିସାବରେ ଯିବା, ୟାର ଗୋଟେ ନିଆରା ଦୃଶ୍ୟ। ତ ମୁଁ ଏଇ ଜିନିଷଟାକୁ କହିଲି ଯେ ସମଗ୍ର ପୁରୁଷୋତ୍ତ ସମାଜରେ ଗୋଟିଏ ହେଲେ ବି ଏଠି ବିହାର ଦେଶରେ, ୟୁପି ଦେଶରେ ସମସ୍ତେ ଲେଡି ମହିଳାମାନେ ଅଟୋ ଚଲାଉଛନ୍ତି, ସବୁ ଗାଡ଼ି ଚଲାଉଛନ୍ତି, କିନ୍ତୁ ଆମ ଓଡ଼ିଶା ଓଡ଼ିଆ ସମାଜରେ କେତେ ଜଣ ମହିଳା ଗାଡ଼ି ଚଲାଉଛନ୍ତି? କେହି ବି ଚଲାଉନାହାନ୍ତି। ଆଜିକି ଦୀର୍ଘତ ମୁଁ 10 ବର୍ଷ ହେଲାଣି ଷ୍ଟ୍ରଗଲ୍ କରୁଛି ଗାଡ଼ି ଚଲେଇ ଚଲେଇକି, ସବୁଠି ମୁଁ ଦେଖୁଛି ଗୋଟେ କୋଉଠି ମହିଳାଟେ ଗଲେ ଗୋଟେ ଗାଡ଼ି ନେଇକି ଯାଉଛି, କମେଣ୍ଟମେଣ୍ଟ ହେଇଯାଉଛି, କିନ୍ତୁ ଏଇ ଅଯୋଧ୍ୟା ନଗରୀରେ ଯେତେବେଳେ ମୁଁ ପଶି ଆସିଛି, ଏଠି ସେମିତି କିଛି ନଜର ନୁହଁ, ସମସ୍ତେ କହୁଛନ୍ତି ବା ବା କରିକି ବହୁତ ଧନ୍ୟବାଦ ଦଉଛନ୍ତି ଯେ ଓଡ଼ିଶା। ଆପଣଙ୍କ ଗାଡ଼ିକୁ କୋଉଠୁ ଅଟକା ହଉନି, ଆପଣଙ୍କୁ ଛାଡି ଦଉଛନ୍ତି ପୋଲିସ କଣ, ଟ୍ରାଫିକ କଣ? ନାଇଁ, ମତେ କୋଉଠି ବି ଅଟକଉ ନାହାନ୍ତି, ପୋଲିସ କଣ, ଟ୍ରାଫିକ କଣ, ସବୁ ଜାଗାରୁ ମୁଁ ଆଜି ଯେତିକି ଦିନ ହେଲାଣି ବି ଆସୁଛି, ଆଜି ପର୍ଯ୍ୟନ୍ତ ପୁରା ସବୁ ଜାଗାକୁ ମୁଁ ଯାଇପାରୁଛି ଗାଡି ନେଇକି, ଏଇଟା ଖୁସି ଲାଗୁଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।